ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ। ଚାଲନ୍ତୁ ଆଜି ଯିବା ନବରଙ୍ଗପୁର ଟାଉନ୍ର କମ୍ପ୍ଲିଟ୍ ଭେଜ୍ ହୋଟେଲ୍, ଯାହାର ନାଁ ହେଉଛି ନ୍ୟୁ ପୂଜା। ଏଠି ଆପଣ ସବୁ ପ୍ରକାର ମିଠା, ଟିଫିନ୍ ଆଇଟମ୍, ମିଲ୍ସ ଆଇଟମ୍ ମାନେ ସବୁ ପ୍ରକାର ଜିନିଷ କେବଳ ଭେଜ୍ରେ ପାଇବେ। ଆଉ ହୋଟେଲର ଲୋକେସନ୍ ହେଉଛି, ଆପଣ ଯଦି ଆସୁଛନ୍ତି ଭଣ୍ଡାରଣୀ ମନ୍ଦିର, ତା'ର ଠିକ୍ ପଛପଟଟା ନ୍ୟୁ ପୂଜା ଭେଜ୍, ଯିଏ ମଧ୍ୟ କହିପାରିବେ ଆପଣଙ୍କୁ ଆସନ୍ତୁ ଥରେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ ଏଠି। ଯଦି ଆପଣ ଭେଜିଟେରିଆନ୍ ତାହେଲେ ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍ ଏଇଟା। ଆଉ ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରେଡ୍ କଲର୍ ଚଟନୀ କ'ଣ ବ୍ୟାଟ୍ ଚେଞ୍ଜ କରିଲା ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି ନାଇଁ।